ତଥାପି ଭୋଟେ ଆସିକିରି ବୁଲୁଛୁ, ତତେ ଠିକ୍ ହେଇଛି ବୁଆଗୋ? ସେଟା ମାଡ଼ ବୋଲି ମାଡ଼ନି, ସେ ପୁରା ମୋର ମନେ ମନେ ସୁହୁରି ଯାଉଛେ, ମେଢା ଛିଡ଼େଇ ଦଉଛନ୍ ଲୋକ କି ଯେ କା କରବୁ, ମାର ଖାଇଲେ ହେଲେ ମଧୁଆର ମନ ଠରୁଛେ ବୋଲୁଛୁ, କୁକୁରା ଡକିଆ ଝୁଲ ଝୁଲୁ ଧଉଛନ୍ ମଦ ଭାଟି କିଏ ମଦର ଲାଗି ଗବାରି ଭୁତୁଲୁର ମଦ ଭାଟି ଦି ଯେନ୍ ଭିଡ଼ କେ ବୁତର କ୍ୟାପିଟାଲ ହସ୍ପିଟାଲ ତେତେ ଭିଡ଼ ନେଇ ଥିବେ ହେ ବୋ ତୁ ଶ୍ୱଶୁରା ପାଇଛୁ ଭାଇ ଯେ ୱାର କେନ୍ କେନ ମଦ ମୁଦା ମିଲୁଛେ ଯେ ଫେର ଘା ମାର୍ଖିଆ ଧନ୍ଦା କରୁଛୁ କହରେ ବୁଆରେ ଜାଣିଛୁ ବୋଇଲେ ତୁଇ ହେଟା ପୁଲିସ ମାର୍କେ ଚାଖନା ବୋଲି କହୁଛୁ କେ ପୁହୋ? ହଏ ରେ ଓଲା ଯୁଗିଆ ନିର୍ବୁଧିଆ ଛୁଆ, ତୁଇ ମତେ ଚାଖନା ବୋଲି ମାର ଖୁଆବାର ପ୍ଲାନ କରୁଛୁ? ବେଶ ଇହାଦେ ମୁଇଁ ଠିକ୍ ବୁଝି ପାରନି ତୋର କଥା ବୋ, ତୁଇ ମତେ ମାର ଖୁଆବାର ପ୍ଲାନ କରୁଛୁ ତ? ପ୍ରଥମ ତୁ କହି ପଡ଼ୁଛୁ ଯେ ଏକବାର ମୋର କଥା ବୋଧେ ଶୁଣିକରି ଯା, ମଦ ପିଇବା ଲାଗି ତ ମରି ଯାଉଛୁ, ଚାଖନା ଖାଇବୁ? ଚାଖନାର କଥା ଆର୍ ନି କହନ, ଭଲେ ମଦ ଛାଡ଼ି ଦେଇ ପଛରେ ମାରନି ଖେ ବୁଆ, ଯେନ୍ ପିଟା ପିଟୁଛନ୍ ମଦ ଭାଟି ଗଲେ ଯେ ରୁଡ଼େ ବାଟେ ଘାଟେ ଯେ ଆର୍ ନି କହନ ପୁରା। କେନ୍ତା ବୋ, ଲକଡାଉନ ମେ ମଦ ପିଏଗା, ମାର୍କେ ମହାଦେବ କପେଗା। ଓ ନୋ।